ସେମାନେ ସବୁ ଖାଇକି ଉଠିକି ପଳେଇଗଲେ, ଆମକୁ ଏଇଠି ଲଗେଇଦେଲେ ଆମେ ବାସନ ଉଠେଇବୁ ଆଉ କ'ଣ କରିବା। ଦେଖନ୍ତୁ ଭାଇମାନେ ନା ଭଉଣୀମାନେ ଯେତେବେଳେ ବଡ଼ ଏତିକି ତ କରିବାକୁ ବାଧ୍ୟ ଆଉ। ଆଉ ଗୋଟେ ବ୍ଲକ୍ ଆସୁଛି ସରପ୍ରାଇଜ୍ ସମସ୍ତଙ୍କ ପାଇଁ, ୱେଟ୍ କରିଥାଉ ମନ୍ଡେକୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି March 20 ପଖାଳ ଦିବସ। ଆପଣମାନେ କ'ଣ କ'ଣ ସବୁ ଆଇଟମ୍ ବନେଇଛନ୍ତି ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ମୁଁ ଏବେ କ'ଣ କ'ଣ ଆଇଟମ୍ ବନାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପ୍ରଥମେ ବଢ଼ି ଛଣା ହେବ, ଏ ହେଉଛି ଲିଆ ବଢ଼ି। ତାପରେ ଆଳୁ ଭଜା ଯିବ, ଆଳୁ ପୁରା ସରୁ ସରୁ କରି କାଟିଛି, କାହିଁକିନା ସ୍ୱାତିକୁ ପସନ୍ଦ ନାହିଁ ମୋଟା ମୋଟା କାଟିକିଲେ, ସେଥିପାଇଁ ତା ପାଇଁ ହିଁ ପତଳା କରିକି କଟାଯାଇଛି। ଆଳୁ ଭଜା ହେବ, ତାପରେ ବାଇଗଣକୁ ବି ଭଜା ଯିବ, ସେଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇକି ରଖିବି। ପ୍ରଥମେ ମୁଁ ବଢ଼ିକୁ ଛାଣିବି, ବାଇଗଣରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଲୁଣ ପାଉଡ଼ର ଦେଇକି ଭଲସେ ଗୋଳେଇକି 5 ମିନିଟ୍ ମୁଁ ରଖିସାରିଲି। ତାପରେ ଆସିଗଲା ମାଛ, ମାଛକୁ ମଧ୍ୟ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରି ରଖିଥିଲି। ତାପରେ ମାଛ ଭଜା ହେବ, ଏବେ ବାଇଗଣ ଟିକିଏ ଭଜା ସରିଲା ପରେ ଯାଇକି ମାଛ ଭଜା ଷ୍ଟାର୍ଟ ହେବ। ମାଛ ଭଜା ମଧ୍ୟ ଷ୍ଟାର୍ଟ ହୋଇଗଲାଣି, ଏବେ ବନେଇବି ମୁଁ ମାଛ ଛେଚଡ଼ା। ତ ମାଛ ଛେଚଡ଼ା ପାଇଁ ପିଆଜ ଆଉ ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ସବୁ ଆମର ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଏସବୁକୁ ଭଲ ଭାବରେ ମସଲାକୁ କଷିବି। ତାପରେ ମାଛକୁ ଦେଇକି ଭଲସେ ମାଛକୁ ଭାଙ୍ଗିକି ସେଥିରେ ମିକ୍ସ କରିବି। ଏଇଟା ହେଉଛି ମୋର ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କେମିତି ଲାଗିବ ତ ମୁଁ ଜାଣିନି, ଦେଖିବା ଟ୍ରାଏ କରିବା। ମାଛର ତ ବହୁତ ଭେରାଇଟି ଅଛି, ଗୋଟେ ଗୋଟେ ଭେରାଇଟି ତ ଖାଇବା ନିହାତି ଦରକାର। ଏପଟେ ମୋର ହୋଇଗଲା ମାଛ ଛେଚଡ଼ା, ତାପରେ ଟମାଟୋ ଆଉ ବାଇଗଣ ମଧ୍ୟ ପୋଡ଼ାଯିବ, ଫାର୍ଷ୍ଟ ଟମାଟୋ ତାପରେ ବାଇଗଣ ପୋଡ଼ାଯିବ। ଏବେ ହେବ ଅଣ୍ଡା ଆମ୍ଲେଟ୍, କାହିଁକିନା ସ୍ୱାତିକ ଆଉ ରିତେଶଙ୍କର ଗୋଟେ ଫର୍ମାଇସ୍ ଅଛି ଯେ ଅଣ୍ଡା ଆମ୍ଲେଟ୍ କରିବା ପାଇଁ, ତ ଏବେ ମୁଁ ବନେଇବି ଅଣ୍ଡା ଆମ୍ଲେଟ୍। ଅଣ୍ଡା ଆମ୍ଲେଟ୍ ହୋଇସାରିଲା, ବର୍ତ୍ତମାନ ଦହି ପଖାଳରେ ଟିକିଏ ଛୁଙ୍କ ଲାଗିବ, ତ ଏବେ ମୁଁ ଟିକିଏ ଛୁଙ୍କ ପାଇଁ ପ୍ରସ୍ତୁତ କରିବି। ତେବେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା, ହେଇଗଲା ଜଣଙ୍କ ପାଇଁ ପ୍ରସ୍ତୁତ ହେଇଗଲା ଆମର ଛୁଙ୍କ ଦିଆ ଦହି ପଖାଳ। ମୁଁ ତ ପ୍ରଥମ ଥର ପାଇଁ ଦହି ପଖାଳ, ତ ନର୍ମାଲ୍ ତ ମୁଁ ଖାଏ ପଖାଳ, ନର୍ମାଲ୍ ଖାଏ, କିନ୍ତୁ ଆଜି ଯେଉଁ ସ୍ପେଶାଲ୍ ହେଇଛି ଛୁଙ୍କ ଦିଆ ଦହି ପଖାଳ, ସେଇଟା ହେଉଛି ଆଜି ମୋର ପ୍ରଥମ ଥର ପାଇଁ। ମୁଁ ଟେଷ୍ଟ କରିବି ଆଉ ସେଇଟା ଜାଣିବି କେମିତି କ'ଣ ଟେଷ୍ଟ ଥିଲା ତା'ର। ତ ଚାଲନ୍ତୁ, ଆଉ ବାକି ଅଛନ୍ତି ଆସିବେ ସମସ୍ତେ, ଆପଣମାନଙ୍କୁ ମୁଁ ଦେଖେଇବି କିଏ କିଏ ଆମେ ସମସ୍ତେ ମିଶିକି ଖାଉଛୁ। ଏବେ ମୋର ସବୁକିଛି ଯେଉଁ ଯାହା ବି ମୁଁ ଆଇଟମ୍ ବନେଇଥିଲି ସବୁ ମୋର ଏବେ ରେଡ଼ି ହୋଇସାରିଲାଣି ଆଇଟମ୍, ଏବେ ଖାଲି ଖାଇବା ପାଇଁ ପ୍ରସ୍ତୁତ ଚାଲିବ। ସମସ୍ତଙ୍କର ତ ଆଇଟମ୍ ଆସିଗଲାଣି, ପଖାଳ ଆସିଗଲାଣି, ଖାଲି ଜଣଙ୍କ ପାଇଁ ହିଁ ଅପେକ୍ଷା, ସିଏ କିଏ ମୁଁ ଆପଣମାନଙ୍କୁ ଦେଖେଇବି। କିଏ ଆସିନି, ଆମକୁ ଭୋକ ଲାଗିଲାଣି, ଆମେ ଖାଇପାରୁନୁ। ଚାଲନ୍ତୁ ଜାଣିବା କିଏ କ'ଣ ଆଇଟମ୍ ଆଣିଛନ୍ତି। ମୁଁ ଆଣିଛି ବଢ଼ି, ଲିଆ ବଢ଼ି, ଆଳୁ ଭଜା, ମିକ୍ସଚର୍ ଆଉ ବାଇଗଣ ଭଜା, ମାଛ ଛେଚଡ଼ା, ଆଉ ଏଇଟା ହେଉଛି ଆମ ବାରିର, ବାରିରେ ବାହାରିଥିଲା ବାଇଗଣ ଆଉ ଟମାଟୋ, ସେଇଟା ଗୋଟେ ଚକଟା ହେବ, ଆଉ ଅଣ୍ଡା ଆମ୍ଲେଟ୍। ମୁଁ ଆଣିଛି ପଖାଳ ଭାତ, ଟିକେ ଜୋର କିନା କହ, ତାପରେ ଶୁଖୁଆ ତରକାରୀ, ଗୋଟେ ବାଇଗଣ ଭଜା, କଲରା ଚଟଚଡ଼ି। ପଖାଳ ଭାତ ଆଉ ଅଣ୍ଡାରେ କ'ଣ କରିଛନ୍ତି ମା ତ ମୁଁ ଜାଣିନି, ମିକ୍ସଚର୍ ଆଉ ଆଉ ଜଣେ ମିସ୍ ଅଛି, ସିଏ କ'ଣ ଆଣିବ ଆପଣମାନଙ୍କୁ ଦେଖେଇବି। ଏ ମ୍ୟାଡ଼ାମ୍ ବହୁତ ଲେଟ୍ରେ ଆସିଲେ, ଆଉ ମ୍ୟାଡ଼ାମ୍ କ'ଣ ଆଣିଛନ୍ତି? ଭାତ, ଶାଗ ଭଜା, ଅଣ୍ଡା ଭୁଜିଆ, ଆଚାର, ସାଲେଡ଼, ବନ୍ଧାକୋବି ଭଜା, ମାଛ ଭଜା। ଏତେ ଲେଟ୍ ଯେ ଆମକୁ ଭୋକ ଲାଗିଲାଣି, ବହୁତ ଲେଟ୍ରେ ଆସିଛି। ଚାଲନ୍ତୁ ଏଇଟାକୁ ପ୍ରଥମେ ଚକଟି ଦେବା, ଆଉ ମାନେ ବାଇଗଣ ଆଉ ଟମାଟୋକୁ, ପ୍ରଥମେ ଟମାଟୋ ଆଉ ବାଇଗଣକୁ ଚକଟି ଦେବା। ଦେଖନ୍ତୁ ଏ ମ୍ୟାଡ଼ାମ୍କୁ ଆମେ ଅପେକ୍ଷା କଲୁ, ଇଏ ଯେ
आसु आसु खाइस आमुको भी तो भोक लागथला आमे भी थिलु ना भूल खाइ दी छी खाइ उतु गांदु तो गांदु नि खाउबी एमानन को पूरा एत्ते भोक एमाने अपेक्षा करथिले समस्त टेस्ट कर केमते कोन हेई छी टेस्ट कुह मिक्सचर हेई थांदा पण मिक्सचर घरे तयारी हेदिला बढ़िया हेई छै इडा इडा के बने गांदु टिके म टेस्ट करे हाथ पहिला नि मोर नाइस बढ़िया लाउछ आमे लंका लगे गोटे बेस बग दी छ आइटम जे भात भी सरुनी दही बैगन ना दही बैगन भजा बैगन गोटा मसला एमती कह लंका लंका आउ एडा हमरो फेमस सुकुआ आलू तरकारी केड़ सुंदर होई जिया यो जे हमरो बरमपुर मिक्सचर मु केबे कलरा खाएनी कलरा बहुत टेस्ट होई छी एडा बहुत दिन परे आम समस्ते पुणी थे पखाळ मिसिकी समस्ते खाऊ नुआ पार्टी पळे गले पुणी माने पुरुणा गले नुआ नुआ आसुछन समस्ते नै नुआ कहले ए झियोटा नुआ ए भोणीटा हमरो आ ए भाई नुआ ये नुआ ये भी तो सब थरे थाए नाही नथिला हां ये थिला ये थिला खाली दुई जण नुआ आमे खाइबा रे बिजी खाइ सारला पर कु साबळ सुका तरकारी सारू आलू साबला बैगण भी पड़छि सारू आलू बैगण पके के साबला तरकारी हिजे एबे हम खाइबा सरिला आज पखाल दिवस रे बहुत एंजॉय कलु आमे सब खाइलु आ बहुत टेस्टी टेस्टी हेइला आ उपर इते आइटम के भात भी कम आनिथिलु हेले बे हम आइटम सरिना आउ टिके टिके बंच जाइछि आउ तमे जते हम वीडियो को देखु छ त बहुत बहुत भल कथा थैंक यू आउ लाइक सब्सक्राइब सब कर देबो आउ कमेंट भी देबो आज पखाल दिवस एटा केमती तमको लागिला आ घरे करु चंदी कि नै सेटा भी कमेंट रे देबे जदि आपण माने मो वीडियो रे नुवा छंदी त प्लीज सब्सक्राइब करिवे लाइक करिवे शेयर करिवे रहू छी फ्रेंड्स बाय।